ଆଉ ମୁଁ ଗରିବ ଲୋକ ମୁଁ କେମିତି ଚଳିବି ଆଉ ଆଜ୍ଞା ଲଜ୍ ବୁକିଂ ଥରେ କରିଥିଲା ମୋ ସ୍ୱାମୀ ହେଠିକି ନାହିଁ କଲେ ନା ମୁଁ ଯିବିନି ତୁ ଭଉଣୀ ପରି ମୋତେ ଲଜ୍ ବୁକିଂ କରି ଡାକେନି କହିଲେ ଆଉ ନା ମୋ ସ୍ୱାମୀ ମୁଁ ସନ୍ତୁଷ୍ଟ ନାହିଁ ମୁଁ ତମରେ ସନ୍ତୁଷ୍ଟ ତମେ ଆସ ମୋ ସ୍ୱାମୀ ନାହିଁ କଲେ ନା ମୁଁ ଯିବିନି ମୋ ସ୍ତ୍ରୀ ଅଛି ମୋ ଝିଅ ପୁଅ ଅଛନ୍ତି କ'ଣ ପାଇଁ ମୋତେ ଡାକ। କଥାରେ ଅଛି ଶାଳୀ ଅଧା ଘର ବାଲି। ସତରେ ଏଭଳି କିଛି କାମ କରିଥିଲେ ତିନି ଶାଳୀ। ଭେଣୀକୁ କରିଚାଲୁଥିଲେ ବ୍ଲାକମେଲ୍ ଆଉ ଭେଣୀଠୁ ଲୁଟୁଥିଲେ ଟଙ୍କା ପଇସା। ତାଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରୁଥିଲେ। ତିନି ଶାଳୀ ମିଶି ଭେଣେଇ ସହିତ କରୁଥିଲେ ଏଭଳି କାମ। ସ୍ୱାମୀ ସୁଖ ଦେଇପାରୁନାହାନ୍ତି ସେଥିପାଇଁ ଭେଣେଇକୁ କହୁଥିଲେ ସେ ସୁଖ ଦେବା ପାଇଁ। ସେ ପୁଣି ସେ ସୁଖ ଦେଲେ ସେମାନେ ସନ୍ତୁଷ୍ଟ ହେଉଥିଲେ। ଲଜ୍କୁ ତୁମେ ଆସ କହୁଥିଲେ ତୁମେ ଯଦି ନ ଆସିବ ଆମକୁ ପଇସା ଦିଅ ନହେଲେ ତୁମ ନାଁରେ ରେପ୍ କେସ୍ କରିବୁ। ଏଇଭଳି ଅଭିଯୋଗ ଆଣିଛନ୍ତି ଏଇ ଭେଣେଇ ଜଣଙ୍କ। ଆସନ୍ତୁ ଶୁଣିବା ଇଏ କ'ଣ କହୁଛନ୍ତି। ମୁଁ ଗରିବ ଲୋକ ମୁଁ କେମିତି ଚଳିବି। କ'ଣ ପାଇଁ ଆଜି ଏଠିକି ଆସିଛନ୍ତି କ'ଣ ଅଭିଯୋଗ ନେଇକି? 2 ବର୍ଷ ହେଲାଣି ମୋ ଶାଳୀ କଳ୍ପନା ନାୟକ ତାପରେ ଧରଣା ନାୟକ ତାପରେ ଜୋତ୍ସ୍ନା ନାୟକ ମୋତେ ଫୋନ୍ କରିକିନି ବାରମ୍ବାର ମୋଠୁ ପଇସା ମାନେ ନେଉଛନ୍ତି ବ୍ଲାକମେଲିଂ କରିକିନା ଆଉ ପଇସା ଦିଅ ଏଇଟା କିଣିବୁ ସୁନା କିଣିବୁ ହାର କିଣିବୁ ମାଳ କିଣିବୁ ଆଉ ପଇସା ନଦେଲେ ତେଣୁ ତୁମ ପୁଅ ଝିଅକୁ ମାରିଦେବୁ ତୁମକୁ ମାରିଦେବୁ ହେଲା ତୁମ ସ୍ତ୍ରୀକି ମାରିଦେବୁ ଏମିତି ଧମକ ଚମକ ଦେଇକିନି ମୋତେ ବାରମ୍ବାର ବ୍ଲାକମେଲିଂ କରିକିନି ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ହେଲା। ତେଣୁ ଯେତେବେଳେ ଲୋକଲୋଚନଙ୍କ ମୋ ସ୍ତ୍ରୀ ଯେତେବେଳେ ଜାଣୁଛି ଏ କଥାଟା ତେଣୁ ସେ ଉପରେ ମୋ ନାଁରେ ରେପ୍ କେସ୍ ଦେବା ପାଇଁ ସବୁ ଥାନାରେ ମୋ ଯାଇ ଅଭିଯୋଗ କରୁଛନ୍ତି। ତେଣୁ ସବୁ ଥାନାରେ ବିଫଳ ହେଲା ପରେ ତେଣୁ ଆଜି ମୁଁ ଏସ୍ପି ଜଣେଇବନି ଆଉ ନାନୀକି ଜଣେଇଲେ ତାଙ୍କୁ ମାରିଦେବୁ ଇଏ କରିଦେବୁ ଆମକୁ ଟଙ୍କା ଦିଅ ଇଏ ଦିଅ ଏମିତି କିଛି କରିନି। ତେଣୁ ସେମାନେ ମୋତେ ଫୋନ୍ କରି ଖାଲି ପଇସା ମାଗନ୍ତି। ଆପଣଙ୍କର କିଛି ଭୁଲ ଅଛି କି? ମୋର